विश्व प्रसिद्ध कोकिलकंठी लता मंगेशकरଙ୍କ ଦେହାନ୍ତରେ ପୁରୀର ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ତାଙ୍କ କଳା ମାଧ୍ୟମରେ ଅର୍ପଣ କରିଛନ୍ତି। ତାଙ୍କ ବାଲୁକା କଳାକୁ ସେ ଲତା ମଙ୍ଗେଶକରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ଶିଳ୍ପୀ ମାନସ ସାହୁ ଅତ୍ୟନ୍ତ ମର୍ମାହତ ହୋଇ ବାଲୁକା ଆନିମେସନ ଦ୍ୱାରା ଲତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା କରିବା ପାଇଁ ତାଙ୍କୁ 3 ଘଣ୍ଟା ସମୟ ଲାଗିଥିଲା। ଲତା ମଙ୍ଗେଶକର ଜୀ ଆମ ଭାରତର ଗୋଟେ ପରିଚୟ ଥିଲେ, ସଙ୍ଗୀତ ଦୁନିଆର ବେତାଜ ବାଦଶାହ ଥିଲେ। ସେ ସାରା ଦୁନିଆକୁ ଭାରତର ପରିଚୟ ସୃଷ୍ଟି କରାଉଥିବା ଏମିତି ଜଣେ ପରିଚିତ ଚେହେରା ଯିଏକି ଆମେ ଗର୍ବିତ ତାଙ୍କ ପାଇଁ। କିନ୍ତୁ ଆଜି ଗୋଟେ ଏତେ ବଡ଼ ଦୁଃଖଦ ଦିନ, ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। ସାରା ବିଶ୍ୱରେ ଯେତେ ବି ଲୋକ ଅଛନ୍ତି ସଙ୍ଗୀତ ପ୍ରେମୀ, ସେମାନେ ସମସ୍ତେ ମର୍ମାହତ। ଆମେ ଆଜ୍ ଏ ଗୋଟେ ସ୍ୟାଣ୍ଡ ଗୋଟେ ଆର୍ଟିଷ୍ଟ ହିସାବରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।